ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟଃ କ୍ଷୀଣ କଲ୍ମଷାଃ ଛିନ୍ନ ଦ୍ୱୈଧା ଯତାତ୍ମନଃ ସର୍ବଭୂତ ହିତେ ରତାଃ। ଯାହାଙ୍କର କୌଣସି ଦ୍ୱନ୍ଦ୍ୱ ଭାବ ନାହିଁ, ଯେ ସେ ସମସ୍ତ ସଂଶୟ ଛିନ୍ନ କରିଛନ୍ତି, ଯେ ଅନ୍ତରରେ କର୍ମଠ, ଯେ ସମସ୍ତ ଜୀବଙ୍କର ମଙ୍ଗଳ ନିମିତ୍ତ ସର୍ବଦା ବ୍ୟସ୍ତ ଏବଂ ଯେ ସମସ୍ତ ପାପରୁ ବିମୁକ୍ତ, ସେ ବ୍ରହ୍ମ ନିର୍ବାଣ ଲାଭ କରନ୍ତି। ଯେଉଁ ଭାବାର୍ଥ ଦେଖନ୍ତୁ, ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଥାଆନ୍ତି, ସେ ହିଁ ସର୍ବଭୂତ ହିତର ତାହା ଓ ସମସ୍ତ ଜୀବଙ୍କର ପରମ ମଙ୍ଗଳ ନିମିତ୍ତ ନିଯୁକ୍ତ ଥାଆନ୍ତି ବୋଲି କୁହାଯାଇ ପାରିବ। ଏକଥା ହଉଛି, ଯେଉଁ ଆମେ ଯୋଉମାନେ ଭକ୍ତ ସେମାନଙ୍କୁ ଆମେ ମୂର୍ଖ ବୋଲି କହୁ, ସେମାନଙ୍କୁ ଆମେ ଠକ ବୋଲି କହୁ। କିନ୍ତୁ ଦେଖନ୍ତୁ, ଯୋଉମାନେ ଭକ୍ତି ଯୋଗରେ ଅଛନ୍ତି ସେମାନେ କେତେ ମହାନ। ଦେଖନ୍ତୁ, ସେମାନେ ହିଁ କେବଳ ଆମର ଯୋଉ ମଙ୍ଗଳ କାମନା କରନ୍ତି, ଅନ୍ୟ କେହି ନୁହନ୍ତି। ଯେତେବେଳେ ବ୍ୟକ୍ତି ଭଲ ଭାବରେ ଜାଣିଯାଏ ଯେ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ସେହି ଜ୍ଞାନ ବଳରେ ସେ କର୍ମ କରେ, ସେତେବେଳେ ସେ ସମସ୍ତଙ୍କର ମଙ୍ଗଳ ନିମିତ୍ତ ହିଁ କର୍ମ କରେ। କୃଷ୍ଣ ହେଉଛନ୍ତି ପରମ ଭୋକ୍ତା, ପରମ ପ୍ରଭୁ ଏବଂ ପରମ ସୁହୃଦ। ଏହି କଥା ଜୀବ ଭୁଲି ଯାଇଥିବାରୁ ଦୁଃଖ ପାଉଛି। କାହିଁକି ଜୀବ ଦୁଃଖ ପାଉଛି? ତେଣୁ ମାନବ ସମାଜରେ ଏହି ଚେତନାକୁ ଜାଗ୍ରତ କରାଇବା ହେଉଛି ସର୍ବୋତ୍ତମ ଜନମଙ୍ଗଳ କାର୍ଯ୍ୟ। ବ୍ୟକ୍ତି ବ୍ରହ୍ମ ନିର୍ବାଣ ପ୍ରାପ୍ତ ନ ହୋଇ କଦାପି ସର୍ବୋତ୍ତମ ଜନମଙ୍ଗଳ କାର୍ଯ୍ୟରେ ନିଯୁକ୍ତ ହୋଇପାରିବ ନାହିଁ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କର କୃଷ୍ଣଙ୍କର ପରମ ପ୍ରଭୁତ୍ୱ ସମ୍ବନ୍ଧରେ କୌଣସି ସନ୍ଦେହ ନଥାଏ, ଯେ ସମ୍ପୂର୍ଣ୍ଣ ରୂପେ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପାପରୁ ବିମୁକ୍ତ ହୋଇଥିବାରୁ ତାଙ୍କର କୌଣସି ସନ୍ଦେହ ନଥାଏ। ଏହା ହେଉଛି ଦିବ୍ୟ ପ୍ରେମର ଅବସ୍ଥା। ଯେଉଁ ବ୍ୟକ୍ତି ଦେଖନ୍ତୁ, ଯେଉଁ ଆମେ ବ୍ରାହ୍ମଣ ମାନଙ୍କୁ, ବୈଷ୍ଣବ ମାନଙ୍କୁ, ସନ୍ନ୍ୟାସୀ ମାନଙ୍କୁ ଆମେ କାହିଁକି ତାଙ୍କୁ ସମ୍ମାନ ଦବା କଥା, କାହିଁକି ତାଙ୍କୁ ପୂଜା କରିବା କଥା? ଯେ ସେମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କୁ ସେବା କରୁଛନ୍ତି, ସେଥିପାଇଁ ସେମାନେ ହଉଛନ୍ତି ମହାନ। ତାଙ୍କ ଯୋଗୁଁ ହିଁ ଆମର ସଂସାର ଚାଲିଛି। କାହିଁକି ନା ଆମେ କହୁଛେ ଯେ ଆମ ସଂସାର ଆମେ ଚଳଉଛେ, କିନ୍ତୁ ନା, ପ୍ରକୃତରେ ଯାହା ସବୁ ଦରକାର ହେଉଛି, ଯଦି ସାଧୁ ମହାତ୍ମା ଅଛନ୍ତି, ସେମାନେ ତାଙ୍କର ସାଧନା ବଳରେ ଲୋକମାନଙ୍କୁ ସୁରକ୍ଷିତ କରନ୍ତି। କେମିତି ନା ଭଗବାନଙ୍କୁ ସନ୍ତୁଷ୍ଟ କଲେ ସେ ଆମେ ସମସ୍ତେ ସନ୍ତୁଷ୍ଟ ହେଉଛନ୍ତି। ସେଥିପାଇଁ ସାଧୁ ସନ୍ଥ ହଉଛନ୍ତି ମହାନ। ତେଣୁ ଆଉ ଗୋଟେ କଥା କୁହନ୍ତୁ, ଆମେ କେବଳ ସବୁବେଳେ ବ୍ୟସ୍ତ ରହୁଛେ ଯେ ମୋ ଛୁଆ କେମିତି କଣ ଇଏ କରିବ, ମୋ ତା ଦେହ କେମିତି, ଏମିତି ଆମେ ସୁନ୍ଦର ସ୍ତ୍ରୀ ପାଇବୁ, ସୁନ୍ଦର ପିଲା ଛୁଆ ପାଇବୁ ଏବଂ ଆମେ ଭଲ ଖାଇବୁ, ପିଇବୁ, ଲଗେଇବୁ, ପିନ୍ଧିବୁ, ଏସବୁ। କିନ୍ତୁ ଦେଖନ୍ତୁ, ଏଇଠି କଣ କୁହାହେଲା? ଯେଉଁ ବ୍ୟକ୍ତି ମାନବ ସମାଜରେ କେବଳ ଶାରୀରିକ ଉନ୍ନତି କିପରି ହେବ ଏହି କର୍ମରେ ନିଯୁକ୍ତ ଅଛି, ସେ ବାସ୍ତବରେ କାହାରି ମଙ୍ଗଳ କରିପାରନ୍ତି ନାହିଁ। ବାହ୍ୟ ଶରୀର ଓ ମନର କ୍ଷଣିକ ସୁଖ ବା ଅସ୍ଥାୟୀ ସୁଖ ଆଦୌ ସନ୍ତୋଷଜନକ ନୁହେଁ। କଠିନ ଜୀବନ ସଂଗ୍ରାମରେ ବ୍ୟକ୍ତି ଯେଉଁ ଯନ୍ତ୍ରଣା ଭୋଗ କରୁଛି, ତାହାର ପ୍ରକୃତ କାରଣ ହେଉଛି ସେ ଭଗବାନଙ୍କ ସହ ଥିବା ତାର ସମ୍ବନ୍ଧକୁ ଭୁଲି ଯାଇଛି। ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ସହ ଥିବା ତାର ସମ୍ପର୍କ ସମ୍ବନ୍ଧରେ ପୂର୍ଣ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ସେ ଭୌତିକ ଜଗତରେ ଥିଲେ ସୁଦ୍ଧା ଏକ ମୁକ୍ତ ପୁରୁଷ ଅଟେ। ଏବେ ଦେଖନ୍ତୁ, ପରିଷ୍କାର ହେଇଯାଇଥିବେ ଯେ କେହି ଯୋଉ ଆମେ ବାବା ଅଛନ୍ତି କି କୌଣସି ସାଧୁସନ୍ଥ କହୁଛନ୍ତି, ତାଙ୍କ ପାଖକୁ ଆମେ ଧାଇଁ ଯାଉଛେ, ସିଏ ଭଗବାନ ବୋଲି ଆମେ କହୁଛନ୍ତି। ବହୁତ ଉଦାହରଣ ଅଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରକୃତରେ କଣ କୁହାଯାଇଛି କଣ ନାହିଁ, ଭଗବତ ଗୀତାରେ ଏକା ଉଲ୍ଲେଖ କରାଯାଇଛନ୍ତି। ହେଲା, ଏ ହେଉଛନ୍ତି ଭଗବତ ଗୀତା ମୌଳିକ ରୂପରେ, ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ। ଇଏ ପୁରୁଣା ବହି, ଇଏ ମୋତେ ବହୁତ ଭଲ ପାଆନ୍ତି, ଇଏ ମୋତେ ବହୁତ ଭଲ ଲାଗେ। କିନ୍ତୁ ଅନ୍ୟ ନୂଆ ବହି ଅଛନ୍ତି, ମୋତେ ଏଇ ପ୍ରିଣ୍ଟିଂଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଯେତେ ପୁରୁଣା ହେଲେ ମଧ୍ୟ ଏଇ ପ୍ରିଣ୍ଟିଂକୁ ମୁଁ ରଖିଛି ଆଉ ଆକୁ ବି ପଢୁଛି। ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଯୋଉ ଭଗବତ ଗୀତା ମୌଳିକ ରୂପରେ, ଅନ୍ୟ ଭଗବତ ଗୀତା ମୌଳିକ ରୂପରେ ନଥିବ, ଭଗବତ ଗୀତା ଥିବ କିନ୍ତୁ ମୌଳିକ ରୂପରେ ନଥିବ। ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ଆପଣମାନେ ଦେଖିବେ। ହେଲା, ଏଇଟା ସ୍ପଷ୍ଟ ଭାବରେ କିନ୍ତୁ କୁହାଯାଇଛି। ଦେଖନ୍ତୁ, ଏଇଟା କାହା କାହିଁକି ଭାବିବେ ଯେ କାହା ମନରୁ କିଏ କହୁଛି, କିଏ ମନର ବିପଦ କହି ଦଉଛନ୍ତି ଯେ ଠକି ଦଉଛନ୍ତି ଆପଣମାନଙ୍କୁ। ଆମେ ସମସ୍ତେ ସେ ଠକାମିରେ ପଡିଯାଉଛେ, କିନ୍ତୁ ଦରକାର ନାହିଁ ସେ ଠକାମିରେ ପଡିବା। ଦେଖ, ଏ ଭଗବତ ଗୀତା ଯାହା କହୁଛନ୍ତି ଆମେ ସେଇ ଅନୁସାରେ ଏକା ଚାଲିବା। ହେଲା, ତେଣୁ ଏଇ ଭିଡିଓରେ ତ ଆଜି ପାଇଁ ଏତିକି। ପୁଣି ଦେଖାହବା ଆଉ ଗୋଟେ